କାଳିଆ ଯୋଜନା ଟଙ୍କା ନେବା ପାଇଁ ବ୍ୟାଙ୍କରେ ଭିଡ଼, ଭୁଲିଗଲେ ସାମାଜିକ ଦୂରତା, ବ୍ୟାପିବ କରୋନା। ସରକାର ଚାଷୀମାନଙ୍କ ପାଇଁ ଦେଲେ କାଳିଆ ଯୋଜନା ଟଙ୍କା ପ୍ରତ୍ୟେକ ଯୋଗ୍ୟ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇଥିବା ବେଳେ ଏବେ ଟଙ୍କା ନେବା ପାଇଁ ବ୍ୟାଙ୍କରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗୋପ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିକଟରେ। କାଳିଆ ଯୋଜନା ଟଙ୍କା ନେବା ପାଇଁ ଲୋକମାନେ କରୋନା କଟକଣା ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି। ନା ରହୁଛି ସାମାଜିକ ଦୂରତା ନା ମାସ୍କ। ଟଙ୍କା ଉଠାଇବାକୁ ଆସି ଘରକୁ କରୋନାକୁ ଆମନ୍ତ୍ରିତ କରୁଛନ୍ତି ଚାଷୀ। ଟଙ୍କା ନେଲେ ଚାଷ କରିବୁ, ଏମିତି ଭୋକରେ ମରିବା ଅପେକ୍ଷା କରୋନାରେ ମରିଯିବୁ ପଛେ, କିନ୍ତୁ କଣ କରିବୁ ବୋଲି କହୁଛନ୍ତି ଚାଷୀ। କଣ? ଗୁପ୍ତସେନ ବେହେରା। କୋଉଠି ଆଇଛନ୍ତି ଆପଣ? ତରଙ୍ଗିରା। ଏଇ ଏଠି ଗହଳିରେ ବର୍ତ୍ତମାନ ଆସୁଛନ୍ତି କୋଉଥିପାଇଁ? ଏ କାଳିଆ ଯୋଜନା ପଇସା ନେବାକୁ ଆସିଛି। ଯେ ଏତେ ଗହଳିରେ ଆପଣ ଏଠିକି ଆସୁଛନ୍ତି, କୋଭିଡ କଟକଣା ଏଥିରେ ନାହିଁ, ଆପଣ କୋଭିଡ କି ଭୟ ରହିଛି ନା ନାହିଁ? ଭୟ ଅଛି ସତ୍ୟ, ହେଲେ ପରିସ୍ଥିତିର ଦାସ। କଣ ଏମିତି? ପଇସା ନେଲେ ତ ପୁଣି ଆମେ ଚଳିବୁ, ଆଉ ଅଭାବ ଅସୁବିଧା ସକାଶେ ଆମେ ବାଧ୍ୟ ହେଇକି ଆସିବାକୁ, କ'ଣ କରିବୁ ଆଉ? ଯଦି କୋଭିଡ ଯିବ ଆପଣଙ୍କ ଦେହରେ? ଗଲେ ଆଉ କ'ଣ କରିବ? ଆଉ ଯେତେବେଳେ ଆଜ୍ଞା ପେଟ ପାଟଣା ପାଇଁ ଆମକୁ ଜୀବନ ଦେବାକୁ ପଡୁଛି, ଆଉ କ'ଣ କରିବୁ ଆଉ? ଏପଟେ ବ୍ୟାଙ୍କରେ ରଖିଥିବା ଟଙ୍କା ସାଧାରଣ ଲୋକ ଉଠେଇ ପାରୁନଥିବାରୁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଦେଖିବାକୁ ମିଳିଛି। ନାଁଟା କଣ? ଅଜୟ କୁମାର ମହାନ୍ତି। ଏଇ ଯୋଉ ବ୍ୟାଙ୍କକୁ ଆସୁଛନ୍ତି, ବ୍ୟାଙ୍କରେ ଏତେ ଗହଳି ଦେଖାଯାଉଛି, କୋଉଥିପାଇଁ ବ୍ୟାଙ୍କକୁ ଆସୁଛନ୍ତି ଆପଣ? ଆଜ୍ଞା, ବ୍ୟାଙ୍କରେ ମୋର ପଇସା ଅଛି, ମୁଁ ଉଠେଇବାକୁ ଆଇଛି। ମୋର କାଳିଆ ଯୋଜନା ନୁହଁ, ମୋ ଅନ୍ୟ ପଇସା ଅଛି, କିନ୍ତୁ ମୁଁ ଉଠେଇ ପାରୁନି। ଏଠି ଏତେ ଗହଳି। ଏଠି କୋଉଥିପାଇଁ ଗହଳି ହେଇଛି? ଏଠି ଆଜ୍ଞା ଏ ଯେଉଁ କାଳିଆ ଯୋଜନାର ପଇସା ଆଉ ମୋଦିଙ୍କର ପଇସା ଆସିଛି, ସେଥିପାଇଁ କିଛି ଲୋକ ଏଠି ଭାରି ଜୋରରେ ଗହଳି କରୁଛନ୍ତି। ଏଠି ଭୟ ଲାଗୁନି? କୋଭିଡ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବହୁତ ଅଛି। ମୋ ୱାଇଫର ହେଇଥିଲା କୋଭିଡ଼, ପୁରୀରେ ଯାଇଥିଲା, ଭଲ ହେଇକି ଆଇଛି। ମୋର ମେଡ଼ିକାଲରେ ପଇସା ଆବଶ୍ୟକତା ଅଛି, କିନ୍ତୁ ମୁଁ ବର୍ତ୍ତମାନ ପଇସା ଉଠେଇ ପାରିବା ଅବସ୍ଥାରେ ନାହିଁ। ଗୋପରେ ଥିବା ଏସବିଆଇ ବ୍ୟାଙ୍କ ପରିସରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ବ୍ୟାଙ୍କ ମାନଙ୍କରେ ଯେପରି ଭିଡ଼ ହେଉଛି, ଯଦି କରୋନା ସଂକ୍ରମିତ ହୁଏ ତାହେଲେ ଗ୍ରାମାଞ୍ଚଳରେ କିପରି ପରିସ୍ଥିତି ଉପୁଜିବ ତାହା ଏହି ଭିଡିଓ ଦେଖିଲେ ଅନୁମାନ କରାଯାଇପାରେ। ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଆମର ପ୍ରତିଟି ନ୍ୟୁଜ୍ର ନୋଟିଫିକେସନ୍।